ଦର୍ଶକ ବନ୍ଧୁ, ଆପଣମାନେ ଯଦି ସାଇ ସୁଦର୍ଶନକୁ ଏକ ଷ୍ଟାର ବ୍ୟାଟ୍ସମ୍ୟାନ୍ ବୋଲି ବିବେଚନା କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଜୋହାନ୍ସବର୍ଗର ନ୍ୟୁ ଷ୍ଟାଣ୍ଡାର୍ଡ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା ଦକ୍ଷିଣ ଆଫ୍ରିକା। କିନ୍ତୁ ଭାରତୀୟ ବୋଲରଙ୍କ ଘାତକ ବୋଲିଂ ଆଗରେ ଧରାଶାୟୀ ହୋଇଯାଇଥିଲା ଦକ୍ଷିଣ ଆଫ୍ରିକା ଟିମ୍। କୌଣସି ବି ଜଣେ ଖେଳାଳି ଆଖିଦୃଶିଆ ପ୍ରଦର୍ଶନ କରିପାରିନଥିଲେ। ପ୍ରାରମ୍ଭରୁ ଦଳ ବିପର୍ଯ୍ୟୟ ସମ୍ମୁଖୀନ ହୋଇଥିଲା। 27 ଓଭର 3ଟି ବଲରେ ସମସ୍ତ ୱିକେଟ୍ ହରାଇ 116 ରନ୍ କରିଥିଲା ଟିମ୍। ଏହାର ଜବାବରେ ଭାରତ ମାତ୍ର 2 ୱିକେଟରେ ମ୍ୟାଚ୍କୁ ଜିତିଥିଲା। ସାଇ ସୁଦର୍ଶନ ଭାରତ ପାଇଁ ଚମତ୍କାର ବ୍ୟାଟିଂ କରି ଅପରାଜିତ 55 ରନ୍ ସ୍କୋର କରିଥିଲେ। ସେ 43 ବଲ୍ ସମ୍ମୁଖୀନ ହୋଇଥିଲେ ଏବଂ ନଅଟି ଚୌକା ମାରିଥିଲେ। ଶେଷରେ 45 ବଲରେ 92 ରନ୍ ସଂଗ୍ରହ କରିଥିଲେ ଓ ଗୋଟିଏ ଛକା ମାରିଥିଲେ। ଏହା ପୂର୍ବରୁ ଅର୍ଶଦୀପ ସିଂ ଏବଂ ଆବେଶ ଖାନଙ୍କ ବୋଲିଂରେ ଭଲ ପ୍ରଦର୍ଶନ କରିଥିଲେ। 10 ଓଭର 37 ରନ୍ ପାଇଁ ଅର୍ଶଦୀପ 5 ୱିକେଟ୍ ନେଇଥିଲେ। ଆବେଶ ଖାନ 8 ଓଭରରେ 27 ରନ୍ ଦେଇ 4 ୱିକେଟ୍ ନେଇଥିଲେ। କୁଲଦୀପ ଯାଦବ ମଧ୍ୟ ଗୋଟିଏ ସଫଳତା ହାସଲ କରିଥିଲେ।